ମୁକ୍ତ କଣ୍ଠରେ ଘୋଷଣା କରୁଛି ମ୍ୟାଡାମ, ଆଜିଠୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ। ମ୍ୟାଡାମ ସୁରିଆ ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ରୋଗାଞ୍ଚଳକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ଆଜି ବି ଦୁନିଆରେ ଏମିତି ମଣିଷ ଅଛନ୍ତି ମ୍ୟାଡାମ, ନାରୀର ସୁନ୍ଦର ରୂପକୁ ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି, ଆଉ ନାରୀର ଉନ୍ନତ ମଧ୍ୟରେ ଅଜଣଙ୍କର ନଜର ପଡ଼ିଗଲେ ପିଲାଦିନେ ଭୋକ କଲେ ମା ଛାତିକୁ ଓଣ୍ଡାଳି ଓଣ୍ଡାଳି ମଧୁପାନ କରିବା କଥା ମନେ ପକାନ୍ତି। ମ୍ୟାଡାମ ଏ ସୁରିଆ ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ମୋ ଗାଁ ଲୋକମାନେ କହି କହି ମତେ ଏମିତି ଚିଡ଼େଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଦେଖାଉଛି ଭାରି ବାଧୁଛି। ସବୁ ଭୁଲ ମୋର। ଦିଲ୍ଲୀରୁ ପରୀକ୍ଷା ଦେଇକି ସକାଳେ ଘରେ ପହଞ୍ଚିଲି, ଘରେ ସବୁ କଥା ଶୁଣିଲି, ଏଠିକି ଆସିବାକୁ ମନା କରୁଥିଲି। ଆସି ଭଲ କରୁ ହବି। ଆରେ କେହି ଜଣେ କହିଥିଲା ପ୍ରେମ କରି ବାହା ହେଲେ ତମେ ତମ ପ୍ରେମିକାକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ କଲେ ତମେ ଆଉ କା ସ୍ତ୍ରୀ କି ବାହା ହବ। ହାପିରେ କେହି କିଛି ଜାଣିବା ଆଗରୁ ତାକୁ ଏ ରାତିରେ ଏଠୁ ନେଇ ପଳେଇ ଚାଲେ, ପଳେଇ ଯାଆନ୍ତୁ, ପଳେଇ ଯା। ତମେ ଏମିତି କାନ୍ଦିକି କହିଲେ ମୁଁ ଜମା ଯିବିନି, ତମେ ହସିକି କହିଲେ ମୁଁ ଯିବି। ହରେ ଆଜି ତ ମୋର ହସିବାର କଥା, ହସିବାର କଥା। କାଲିକି ଜାଣିଛୁ ରେ, କାଲିଠୁ ଆଉ ଏ ହସ ସହିତ ଏ ସୁରିଆ ପଣ୍ଡାର ଦେଖା ହବନି। ମାନେ କାଲି ସକାଳୁ ଏ ଘର ଛାଡ଼ି ମତେ ପଳେଇ ଯିବାକୁ ହବରେ। ଜମି ବିକ୍ରି କରି ଲୋକମାନଙ୍କୁ ଭୋଜି ଖାଇବାକୁ ଦେଇଛି, ଆଉ ଏ କଥା ଶୁଣିବା ପରେ ମୋ ଘରକୁ ଆସିବେ, ସମବେଦନା ଜଣେଇବେ, ମତେ ବୁଝେଇବେ, ସହିପାରିବିନି ରେ, କାହିଁକି ନା ମୁଁ ତମରି ଭଳି ଜଣେ ମଣିଷ ନା। ଆଜି ପର୍ଯ୍ୟନ୍ତ ଲୋକମାନେ ଠାକୁରକୁ ପଥର କହୁଥିଲେ, ଠାକୁର କିନ୍ତୁ ହସୁଥିଲେ। କାଲିଠୁ ଏଇ ଲୋକମାନେ ଠାକୁରଟାକୁ ପଥର କହିବେ ରେ। ସେ ପଥରଟାକୁ କେତେ ବାଧିବ କହିଲ? ସୁରିଆ ପଣ୍ଡା ତମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଏ ସଂସାର ସୁଖ ନାହିଁ ଲୋ ନଈ କୂଳ ଲଙ୍ଘି ସାରିଲେଣି ଲୋ ଆଉ ତାକୁ ପଚାରିଲେ କି ଲାଭ ସୂର୍ୟା ପଣ୍ଡା କହୁଛି ଆଜିଠୁ ଭୁଲିଯିବ ଏ ହବି କଥା ଭାବନା କଥା ସୂର୍ୟା ପଣ୍ଡା କଥା ଆଉ ଯଦି ତୁ ଏ କଥା କାହାରି ଆଗରେ କହୁ ଏ ମୋ ମଲା ଦେହ ଦେଖିବୁ ତୁ ମଲା ଦେହ ତୁ କାହିଁକି ମୋ ସ୍ତ୍ରୀକି ଜାଣୁଛ କହିଲୁ କାନ୍ଦି କାନ୍ଦି ମୋ ବାଇଆ ମନକୁ ବୁଝେଇ ଦଉଛି ଲୋ ଏ ବାଇଆ ମନ ତୁ ବୁଝିଯା ଏ ସଂସାର ସୁଖ ତୋ ଭାଗ୍ୟରେ ନାହିଁ ଆରେ ନିଜ ମାୟାଟାରେ ପଡ଼ି କାହିଁକି ଛଟପଟ ହଉଛ ରେ